ଆମେ ଯାଉଛୁ ହନୁମାନ ନାଞ୍ଜ ଦେଖିବାକୁ, ପ୍ରକାଶ ଭାଇ ଆମକୁ ଆଣିକିରି କୋଉ ଭିତରେ ପୁରେଇଛି ଦେଖ, ରାସ୍ତା ନଥିଲା ଭଳିଆ କୋଉ ଗହିର ମହିର ଆଣିକି ପୁରେଇଛନ୍ତି କହନ୍ତି, ମୁଁ ହମ୍ପାଳ ଚଲେଇକି ଏରିଆ ସବୁ ଦେଖିଛି। ଆଉ ଚାଲ ଆମେ ଯାଉଛୁ ଆଉ। ଆମେ ବର୍ତ୍ତମାନ ଶିଳୁ ମହାବୀରଙ୍କର ଦର୍ଶନ ସାରିକି ଯାଉଛୁ। ଶିଳୁ ମହାବୀରଙ୍କର ଲାଞ୍ଜ ଯେଉଁ ରହିଛି କାଣ୍ଡଗଦା, କାଣ୍ଡଗଦା ଯାଉଛୁ ଏବେ ହନୁମାନଙ୍କର ଲାଞ୍ଜ ଦେଖିବା ପାଇଁ। ଆଗରେ ଅଛନ୍ତି ଶିଳୁ ଭାଇ, ପ୍ରକାଶ ଭାଇ, ପବନ ଭାଇ, ଆମେ ତ ପଛରେ ଯାଉଛୁ ସର୍ଭେ ଭାଇ ମୁଁ ଆଉ। ଆଉ ବାଟ ପାଇଲୁନୁ ଖୋଜି ଖୋଜିକିରି ବୁହଟେ, ଆଉ ମୁଁ ଏଇ ଏରିଆ ଲୋକ ହେଇକିରି ମୁଁ କ'ଣ କରିବି, ମୁଁ ତ ଆ ବାଟ ଜାଣିନି, ଆଉ ତାଙ୍କୁ କ'ଣ କହିବି। ଶିଳୁଭାବିରି ମନ୍ଦିର ପାଖରୁ ମାନେ ଏଇ ଏହାର ଦୂରତା ହେଉଛି ହାରାହାରି 8-10 କିଲୋମିଟର ପାଖାପାଖି ହେବ। ଜାଗାଟିର ନାଁ ହେଉଛି କାଣ୍ଡଗଦା। କାଣ୍ଡଗଦାର ହନୁମାନଙ୍କର ଲାଙ୍ଗୁଡ଼ ପୀଠ, ମାନେ ଶିଳୁ ମହାବୀର ମନ୍ଦିର ଠାରୁ ଏ ଜାଗା ଏତେ ଦୂରତା ହେଇକିରି ହନୁମାନ ରହିଲେ ସେଠି, ଲାଙ୍ଗୁଡ଼ ରହିଲା ଏଠି, ଆପଣମାନେ ବିଶ୍ୱାସ କରନ୍ତୁ କେମିତିଆ ଏଇଟା। ଏଇଟା ହେଉଛି କଳିଯୁଗର ଆଜ୍ଞା, ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର। ଆସନ୍ତୁ ଯିବା ଦେଖିବା। ଇଏ ହେଉଛି ପ୍ରଭୁ ଶିଳୁ ମହାବୀରଙ୍କର ଲାଙ୍ଗୁଳ ପୀଠ। ଲାଙ୍ଗୁଡ଼ ପୀଠରେ ଯଜ୍ଞ ମହୋତ୍ସବ ଚାଲିଛି। ଗହିର ମଝିରେ ରହିବାର କାରଣ କ'ଣ ନା, ଆର ଗୋଟେ ତାପର୍ଯ୍ୟ ବି ରହିଛି, ସେଇଟା ତ ମୁଁ ପରେ କହିବି। ଦେଖିବା ଯଦି କାହାକୁ ଜଣକୁ ପଚାରିବା, କେହି ଯଦି କହିପାରିବେ କହିପାରିବେ, ନାହିଁ ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣେଇବି। ଆସନ୍ତୁ ଦେଖିବା ଆଗ। ଏହି ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏହି ଜାଗାଟି ହେଉଛି ପ୍ରଭୁ ହନୁମାନଙ୍କର ଲାଙ୍ଗୁଡ଼ ପୀଠ। ମାଟି ତଳୁ ହନୁମାନଙ୍କର ଲାଙ୍ଗୁଡ଼ ବାହାରିଛି। ଏଇଟା ଯେତେବେଳେ ବରୁଣେଇ ପାହାଡ଼କୁ ଯାଉଥିଲା ଲାଙ୍ଗୁଡ଼ଟି, ଜଣେ ଚାଷୀ ଭାଇଙ୍କର ଲଙ୍ଗଳ ମୁନ ବାଜିକିରି ଏଇଠି ହନୁମାନଙ୍କର ଲାଞ୍ଜରୁ ରକ୍ତ ବାହାରିଥିଲା, ଆଉ ସେଇଦିନଠାରୁ ହନୁମାନଙ୍କର ଲାଞ୍ଜ ଏଇଠି ଅଟକି ଯାଇଛି ଆଉ ଆଗକୁ ଯାଇପାରିନି। ଏଇଟା ତ ଲୋକ କଥା କି ପୌରାଣିକ କଥା, ଆର କ'ଣ ରହିଛି କି କ'ଣ ଏହାର ରହସ୍ୟ ରହିଛି ମୁଁ ସଠିକ୍ ଭାବରେ ଜାଣିନାହିଁ। ଯେତିକି ଜାଣିଛି ଆପଣମାନଙ୍କୁ ସେତିକି ଜଣାଉଛି ଆଉ। ଯେହେତୁ ଯଜ୍ଞ ଚାଲିଛି ସାଉଣ୍ଡରେ କିଛି ଶୁଭାଯାଉ। ଯଜ୍ଞ ଚାଲିଛି ଏଠି ସାଉଣ୍ଡରେ କିଛି ଶୁଗାଗଲାନି, କାହାକୁ କିଛି ପଚାରିବେ ବୋଲି ବି ଆଉ କିଏ କ'ଣ କହିବେ, କିଛି ଶୁଗାଯିବନି, ସେଥିପାଇଁ କାହାକୁ କିଛି ପଚାରିଲିନି। ଏହାର ବିଶେଷତ୍ୱ ହେଉଛି ଏହା ଯେ ଯେତେବେଳେ ମାନେ ଜଣେ କୃଷକ, ମୁଁ ଯାହା ଶୁଣିଛି ଯେତିକି, ମୁଁ ଜାଣିନି ଏ କଥାର କେତେ ସତ୍ୟତା ରହିଛି, କେତେ କ'ଣ ଲୋକ କଥା ରହିଛି କ'ଣ ହୋଇଛି, କୁହାଯାଉଛି ଯେତେବେଳେ ଜଣେ ଚାଷୀ ବିଲରେ ତାଙ୍କର ହଳ କରିବା ପାଇଁ ଆସିଥିଲେ, ତାଙ୍କର ଲଙ୍ଗଳ ହେଲା ହନୁମାନଙ୍କର ଲାଙ୍ଗୁଳ ଦେହରେ ଆଉ ରକ୍ତ ବାହାରିଥିଲା। ଚାଷୀ ଜଣ କିଛି ବୁଝିପାରିନଥିଲେ, ତାପରେ ଦେଖିଲା ବେଳକୁ ଏଠି ହନୁମାନଙ୍କର ଲାଙ୍ଗୁଳ ବାହାରିଥିଲା। ସେଇଦିନଠାରୁ ଏ ଜାଗା ଅବଶ୍ୟ ସେତେ ଫେମସ୍ ହେଇନାହିଁ, ମାନେ ସେତେ ପ୍ରସିଦ୍ଧି ଲାଭ କରିବାକୁ ନାହିଁ, ଲୋକମାନେ ଅଳ୍ପ କିଛିଟା ଜାଣିଛନ୍ତି, ତଥାପି ବି ସମସ୍ତେ ପ୍ରାୟତଃ ଜାଣିଲେଣି। ହଉ ଆଜି ପାଇଁ ବ୍ଲଗ୍ ଏତିକି ଥାଉ, ଖରା ପ୍ରବଳ ହେଲାଣି, ଏବେ ଘରକୁ ଯିବା କି ଦେଖିବା ଆଉ କୁଆଡ଼େ ବୁଲାବୁଲି ହେବ ଆଉ। ରାସ୍ତାରେ ଯାଉ ଯାଉ ଟିକେ ଛାଇ ମିଳିଲା ତ ଏଠି ଅଟକି ଗଲୁ। ଏଠି ଆମର ସବୁ ଚାଲିଛି ହିରୋମାନଙ୍କର ଫଟୋ ସେଲ୍ଫି ଉଠିବା ଉଠି, ପୁରା ଆଇଫୋନ୍ ଅଜା ଫୋନ୍ ଧରିକିରି ଫଟୋ ଉଠାଉଛନ୍ତି। ଆମେ ଶୀତଳ ପବନର ଆନନ୍ଦ ନେଉଛୁ। ସର୍ଭେ ଆଇ ଏଠି ଠିଆ ହେଇକିରି ଆମେ ଡିରେକ୍ସନ୍ ଦେଉଛନ୍ତି, ଏଇ ପୋଜ୍ଟା ନିଅ, ଏଇ ପୋଜ୍ ଦେଲେ ଫଟୋଟା ଭଲ ହେବ। ଆଜି ପାଇଁ ବ୍ଲଗ୍ ଏତିକି ଥାଉ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ରହିଲୁ।